ଆଜି ମୁଁ କାହିଁକି ଷ୍ଟ୍ରାଇକ୍ରେ ବସିଲି ତ ଆପଣମାନେ ସମସ୍ତେ ହିଁ ଦେଖିପାରୁଥିବେ ମୁଁ କାହିଁକି ଷ୍ଟ୍ରାଇକ୍ରେ ବସିଲି। ସମସ୍ତଙ୍କ ମନରେ ସବୁ ଏଇଆ ହିଁ ପଶୁନଥିବ ଜାଣିଲ କି। ମୁଁ ଆଜିକୁ ଛଅ ମାସ ହେଲା ଆଜ୍ଞା ମୁଁ ଜିପିରେ ଜଏନ୍ କରିସାରିଛି। ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ ପାଇଁ ମଧ୍ୟ ନାହିଁ କି ମୋତେ କିଛି କୌଣସି ପ୍ରକାର ବି କିଏ ଜଣାଉନାହିଁ। ତ ସେଥିପାଇଁ ମୁଁ କ'ଣ ଭାବିଲି, ମୁଁ ତାକୁ ଧୀରେ ବି ପଚାରିଲି, ହେଲେ ବି କ'ଣ କହୁଛି, ତୁ ପାଟି ଚୁପ୍ ହେଇକି ରହ ଆଉ ହେଉଛି ଲାଞ୍ଚ ନେଇକି ଆଖି ବୁଝିକି ନ ଥାଅ ବୋଲିକିରି କହିଲେ। ତ ଏମିତି ଦୁର୍ନୀତି ସବ ଶିଖେଇ ଦେବ ଯଦି ପିଅ ବୋଲିକିରି କହିଲେ ଆଜ୍ଞା, ମୁଁ କେମିତି ମୋ ପଞ୍ଚାୟତର କେମିତି ମୁଁ ବିକାଶ କରିବି। ମୋତେ ଲୋକ କ'ଣ କହିକି ଭୋଟ ଦେଇଛନ୍ତି, ମୋତେ କ'ଣ ପାଇଁ ଦେଇଛନ୍ତି, ନା ବିକାଶ କରିବା ପାଇଁ ନା ଦୁର୍ନୀତି କରିବା ପାଇଁ ଆଜ୍ଞା। ବର୍ତ୍ତମାନ ଏଇ ଏଇ ପ୍ରିୟ ଯଦି ଅଦଳି ହେଇଗଲା ବୋଲି କହିଲେ ମୋ ପଞ୍ଚାୟତକୁ ମୁଁ ବିକାଶ କରିବି, ମୋ ପଞ୍ଚାୟତକୁ ମୁଁ ଉନ୍ନତି କରିବି। ସେଥିପାଇଁ ବୋଲି ମୁଁ ଆଜି ମୋ ସମସ୍ତ ୱାର୍ଡ଼ ମେମ୍ବର ଭାଇ ଅର୍ ଭଉଣୀମାନଙ୍କୁ ସମସ୍ତଙ୍କୁ ଧରିକି ମୁଁ କହିବି, ମୋତେ ନ୍ୟାୟ ଦିଆଯାଉ, ଆଜି ନ୍ୟାୟ ଦିଆଯାଉ। ଆଜି ଆମେ ବସିଛୁ ଆଜ୍ଞା, ପ୍ରିୟ ଆମର କୌଣସି ଆମର ୱାର୍ଡ଼ ମେମ୍ବର ସରପଞ୍ଚ କାହାକୁ ବି ସେ ସମ୍ମାନ ଦେଉନାହିଁ ସେଥିପାଇଁ ବୋଲି, ଆଉ ଜାଗାରେ ଲାଞ୍ଚ ନେଇ ପଇସା ନେଇଛନ୍ତି, ସେ କାମ ଦେଇନାହାନ୍ତି, ଛୁଟି ବି ରହିଯାଇଛି, ଆଉ ସେଇଟା ଆଜି ଆମ ସେଥିପାଇଁ ଆମେ ଏଠି ବସିଛୁ। ଆଉ ଆଜି ଆଜି ରାତି 9ଟାରେ ଆମର ଘରେ ଆସିଥିଲେ ଆମର ସରପଞ୍ଚ, ଆମର ପିଓ ଆଜ୍ଞା ଆସିକରି ତୁମେ ଦସ୍ତଖତ କର, ନହେଲେ ଦସ୍ତଖତ କରିବୁ ନାହିଁ ବୋଲେ ତୁମକୁ ଏ ବାଟରେ ମାନବୁ କ'ଣ କରିବୁ ସେ ତାଙ୍କେ କହିଲେ। ଏଇ କଥା କହିଲାରୁ ମୁଁ ଯାଇ ସାଇନ୍ କରିଦେଲି ଡରିକିନା। କ'ଣ ଲେଖାହେଇଥିଲେ ସେଠି? ସେଠି ମୁଁ ଜାଣିନାହିଁ ଯେ ତାଙ୍କେ ଦେଖାଇଲେ ନାହିଁ ସେଥିପାଇଁ। ଆଉ କିଏ କିଏ ଆସିଥିଲେ? ଆମର ରବି ଭାନା ପାଲା ରବି ଭାନା ଆଉ ପିଓ ଆଜ୍ଞା ଆସିଥିଲେ, ତାଙ୍କେ କାର୍ରେ ଆସିଥିଲେ, ସେଥିପାଇଁ ମୁଁ ଯାଇକରି ଡରିକରି ସାଇନ୍ କରିଦେଲି। ସେଥିପାଇଁ ପିଓକୁ ଯଥାଶୀଘ୍ର ବଦଳ କରାଯାଉ। ପରିବାସୀ ମାନେ ଯେଉଁ ନାରାୟଣ ପାଟନା ପିଓ ନାରାୟଣପାଟନା ଶ୍ରୀମତୀ ରେବତୀ ବନ୍ଦାରିଆ ସରପଞ୍ଚ ଶ୍ରୀମତୀ ରେବତୀ ବନ୍ଦାରିଆ ଅଛନ୍ତି ଏବଂ ନବନିର୍ବାଚିତ ଏବଂ ତ୍ରିସ୍ତରୀୟ ନିର୍ବାଚନ ସରି 6 ମାସ ସରିଲାଣି, କୌଣସି ପ୍ରକାର ଦାୟିତ୍ୱ ଦିଆଯାଉନି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଏବଂ ବିକାଶ ପାଇଁ ଚାହୁଁନାହାନ୍ତି, ଲାଞ୍ଚ ନେବା ପାଇଁ ବାଧ୍ୟ କରୁଛନ୍ତି ନାରାୟଣପାଟନା ପିଓ ଏବଂ ତାଙ୍କ ବିରୁଦ୍ଧରେ ଆମେ ଧାରଣା ବସିଛୁ। ଅନୁରୋଧ କରାଯାଉଛି ସରକାରଙ୍କ ପକ୍ଷରୁ ତୁରନ୍ତ ତାଙ୍କୁ ଦାବି କରାଯାଉଛି ଯେ କିନ୍ତୁ ମାନେ ବଦଳି କରାଯାଉ, କାହିଁକିନା ବିକାଶ ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି ଏବଂ ସରପଞ୍ଚଙ୍କ କଥା ଅଣଦେଖା କରୁଛନ୍ତି ଏବଂ ଲୋକପ୍ରତିନିଧି ହିସାବରେ ମଧ୍ୟ ସମ୍ମାନ ପାଉନାହାନ୍ତି। ମୁଁ ଯାହା ଚାହୁଁଥିଲି ସମ୍ମାନ ଗୋଟିଏ ସରପଞ୍ଚ ହୋଇଛନ୍ତି ନାରାୟଣପାଟନା ପ୍ରଥମ ଥର ପାଇଁ ରେବତୀ ପୁନ୍ଦରେ, ତାଙ୍କ ସମ୍ମାନ ଯଦି ଦେବେ ଆଗାମୀ ଦିନରେ ନାରାୟଣପାଟନାର ବିକାଶ ହେବ ବୋଲି ମୁଁ ଆଶା କରୁଛି ଏବଂ ନାରାୟଣପାଟନା ପିଓ ଲାଞ୍ଚ ନେବା ପାଇଁ କିନ୍ତୁ ପଇସା ନେଇ ଚୁପଚାପ ରହିଯିବା ପାଇଁ ବାଧ୍ୟ କରୁଛନ୍ତି। ଏହା ବିରୁଦ୍ଧରେ କାହାକୁ ବାଧ୍ୟ କରୁଛନ୍ତି? ସରପଞ୍ଚକୁ ବାଧ୍ୟ କରୁଛନ୍ତି, ଶ୍ରୀମତୀ ରେବତୀ କୁନ୍ଦାରୀ ବାଧ୍ୟ କରୁଛନ୍ତି। ସିଏ ଗୋଟେ ନବନିର୍ବାଚିତ ହୋଇ ଶ୍ରୀମତୀ ରେବତୀ କୁନ୍ଦାରୀଙ୍କ ସରପଞ୍ଚ ବାଛୁଛନ୍ତି ଜନପ୍ରତିନିଧି, କିନ୍ତୁ ତାଙ୍କର ମୂଲ୍ୟ କିଛି ପିଓ ବୁଝିପାରୁନାହାନ୍ତି ଏବଂ ବାର୍ଦ୍ଧକ୍ୟ ପଥା 6 ଟଙ୍କା ଦେବା ବଦଳରେ 5 ଟଙ୍କା ଦେଉଥିଲେ, 100 ଟଙ୍କା ତାଙ୍କ ପକେଟ୍ ଖର୍ଚ୍ଚ ବାବଦରେ ରଖିଦେଉଥିଲେ ଏବଂ ଏହା କଥା ଶୁଣି କଲେକ୍ଟରଙ୍କୁ ଖବର ଯାଇ ଗଲା ପରେ ଯାଇକି ଦ୍ୱିତୀୟ ଥରରେ ପଇସା ଉଠାଇ ବ୍ୟାଙ୍କରୁ ଅର୍ଜନ ସାହିରେ 100 ଟଙ୍କା ରାତାରାତି ନେଇ ଦେଇଥିଲେ। ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ? ଆରେ ବର୍ତ୍ତମାନ କରାଯାଉଛି ଯେ ନାରାୟଣପାଟନା ପିଓଙ୍କୁ ବଦଳି କଲେ ନୂତନ ପିଓ ଯେଉଁ ସ୍ଥିର ଆସିବ ନାରାୟଣପାଟନା ବିକାଶ କରିବ ଏବଂ ସରପଞ୍ଚ ବିକାଶ ପଥେ ବଢ଼ି କରିବେ ଜନସାଧାରଣଙ୍କ ପାଇଁ ବୋଲି ମୁଁ ଆଶା କରୁଛି। ତିନିଜଣ ମିସ୍ କରି ଗୋଟେ ସମୟ ପୋଷିକି ମାଗିଲା, ସେ ଟଙ୍କା ଦେଲା ନାହିଁ କି ଏଭାର କରୁ ବି ଦେଇଥିଲେ, ଏଇଟା ଜେରିସ ମୋତେ ଫେରାଇ ଦେଉଛି, ଅରିଜିନାଲଟା ସେ ମିଳିବ। ଆଚ୍ଛା କେତେ ଟଙ୍କା ମାଗିଥିଲି? ତାକୁ 9000 ଦେଇଥିଲୁ ଆଜ୍ଞା। କେବେ ଦେଇଥିଲ? ସେଇଟା ହେଉଛି ବର୍ଷେ ହେଉଛି, ବର୍ଷେ ହେଉଛି। କେତେ ଟଙ୍କାର କାମ? ସେଇଟା 5 ଲକ୍ଷ କାମ। କାମ ଦେଲେ କି? କାମ ଦେଲା ନାହିଁ କି ପଇସା ଦେଲା। ବର୍ତ୍ତମାନ କ'ଣ କହୁଛନ୍ତି ଆପଣ? ତାଙ୍କେ ଏବେ ଦେବି ଦେବି ବୋଲି ଏବେ ଯାଇ ନଦେବାର, ସେଇଟା କେବେ ଦେବେ? ସେ ତାଙ୍କେ ସରପଞ୍ଚ ଚେଞ୍ଜ ହେଇଗଲେ। ଆଚ୍ଛା ଏନ୍ଆର୍ଜି କାମ ପାଇଁ ପିଓ ଜିଆର୍ଏସ୍ ପୂର୍ବତନ ସରପଞ୍ଚ ଲାଞ୍ଚ ନେଇଥିଲେ? ହଁ ନେଇଥିଲେ, ଲାଞ୍ଚ 9000 ଟଙ୍କା ନେଇଥିଲେ, 9000 ଟଙ୍କା ଲାଞ୍ଚ ନେଇଥିଲେ। ଏବେ ତ ତାଙ୍କେ ଦେବେ ତୁମକୁ କାମ ମିଳିଲା ନାହିଁ କି? କିଛି ନାହିଁ, କିଛି ନାହିଁ। ଟଙ୍କା 9000 ଟଙ୍କା ବି ବୁଡ଼ିଲା? ହଁ ବୁଡ଼ିଲା। ଆଚ୍ଛା